ବିନ୍ଦୁସାଗର ଯାଇଥିଲେ ରାଜ୍ୟପାଳ ପରଦିନ ପୋକ ଖାଲି ସାଲୁ ବାଲୁ ଜରିଆରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମହୋଦୟ, ଅର୍ବନ ମନ୍ତ୍ରୀ ମହୋଦୟ, ମେୟର ମହୋଦୟା, କମିଶନର, ମ୍ୟୁନିସିପାଲିଟି କର୍ପୋରେସନ ମହୋଦୟ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ୱାନ୍, ପିଡବ୍ଲ୍ୟୁଡି ଟୁ ଥ୍ରୀ ଫୋର୍, ଆପଣମାନଙ୍କୁ ୱାର୍ଣ୍ଣିଂ ଦେଇଦେଉଛୁ। ଦଶହରା ମୁଣ୍ଡ ଉପରେ ରୋଡ଼ ଗୁଡ଼ା ଖାଲ ହୋଇପଡ଼ିଛି, ମଇଳା ଗୁଡ଼ା ଗଦିଆ ହୋଇପଡ଼ିଛି, ଗଗୁଆ ପୋତି ହୋଇଯାଇଛି। ବିନ୍ଦୁସାଗର ଯାଇଥିଲେ ରାଜ୍ୟପାଳ ପରଦିନ ପୋକ ଖାଲି ସାଲୁ ବାଲୁ, କେଦାରଗୌରୀ ପାଣିରେ ପୋକ ସାଲୁ ବାଲୁ, ଯୁଆଡ଼େ ଦେଖିବ ଖାଲ, ଯୁଆଡ଼େ ଦେଖିବ ନର୍ଦ୍ଦମା, ଯୁଆଡ଼େ ଦେଖିବ ଅପରିଷ୍କାର। ଭୁବନେଶ୍ୱର ସହର, ଜଟଣୀ ସହର, ଖୋର୍ଦ୍ଧା ସହର ଗୋଟେ ଯାହାକୁ କୁହାଯାଏ ଅବ୍ୟବସ୍ଥା ଭିତରେ ବୁଡ଼ି ରହିଛି। ଯୁଦ୍ଧକାଳୀନ ଭିତରେ ସାହାଯ୍ୟ କର ମ୍ୟୁନିସିପାଲିଟି କର୍ପୋରେସନ ମେୟର, ଯୁଦ୍ଧକାଳୀନ ଭିତରେ ମୋହନ ବାଜି ଚାରିଆଡ଼େ ବୁଲୁଛ, ବୁଲ, ଆପତ୍ତି ନାହିଁ। ଏ ପୂଜା ବଜାର ମହାନ ସଂଗ୍ରାମ ଲୋକଙ୍କର ଜାମ ରହିବ, ଲୋକ ଦର୍ଶନ କରିବା ପାଇଁ ଦେବୀ ମେଳ ଭିଡ଼ ରହିବ, ଲାଇଟ ଅନ୍ଧାର, ସବୁବେଳେ କଟ ଅଫ୍। ଭୁବନେଶ୍ୱର ସହର ଦିନକୁ 10 ଥର କଟୁଛି ଇଲେକ୍ଟ୍ରି, ଗାଁ ଗହଳିରେ 18 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା କଟୁଛି। ୟାର ବ୍ୟବସ୍ଥା କର ହେ, ମନ୍ତ୍ରୀମାନେ ବଡ଼ ବଡ଼ କଥା କୁହନି। କେ ବି ସିନ୍ଧ ବଢ଼ିଆ ଲୋକ, ତାକୁ ବଦନାମ କରୁଛନ୍ତି ଇଲେକ୍ଟ୍ରି ଡିପାର୍ଟମେଣ୍ଟ।